ଓମ୍ ଶ୍ରୀ ଧନ୍ୱନ୍ତରୀ ନମଃ। ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ବନୌଷଧି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ବିଷୟକୁ ନେଇକି ଭିଡ଼ିଓଟିକୁ ତିଆରି କରିବି, ମାନେ ନୂଆ ଏକ ଔଷଧୀୟ ବୃକ୍ଷ ବିଷୟରେ କହିବି ଆଜି, ଯେ ତା'ର କ'ଣ କ'ଣ ଆୟୁର୍ବେଦିକ ଔଷଧୀୟ ବିଷୟରେ ଅଛି, ତା'ମାନେ ଗୁଣ। ତ ଅଧିକା ଡେରି ନ କରନ୍ତି, ଚାଲନ୍ତୁ ଦେଖିବା। ଏହାର ବିଷୟରେ ମୁଁ ଟିକେ ଆଗ କହିଦେଉଛି କେମିତି କ'ଣ ଚିହ୍ନିବେ। ଆପଣ ଗଛଟିକୁ ଦେଖିକି ବି ଜାଣିପାରୁଥିବେ ଆପଣଙ୍କ ଏରିଆରେ କ'ଣ କହନ୍ତି କ'ଣ ନାହିଁ, କମେଣ୍ଟ ବକ୍ସରେ ଦେବେ। କିନ୍ତୁ ମୁଁ ଏହାର ପରିଚୟ ଟିକେ କହିଦେଉଛି ଦର୍ଶକମାନଙ୍କୁ। ଦେଖନ୍ତୁ, ଏହାର ପରିଚୟ ହେଉଛି, ଏହି ଗଛ ଉଚ୍ଚରେ ଖୁବ୍ ବଢ଼ିଲେ 3 ଫୁଟରୁ ଅଧିକ ହୁଏ ନାହିଁ। କେତେକ ସ୍ଥାନରେ ବାଡ଼ ପାଖରେ, ଜଳକୂଳରେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଏହା ଜନ୍ମିଥାଏ। ପିତ, ରକ୍ତ, ନୀଳ ଓ ନୀଳପିତ ଭେଦରେ ଏହା 4 ପ୍ରକାର ହୋଇଥାଏ। ଦେଖନ୍ତୁ, ଗୋଟେ ଗଲା ଭିଡ଼ିଓ ଯେଉଁଟା, ଦେଖନ୍ତୁ ହଳଦିଆ ଫୁଲ, ହଳଦିଆ ଫୁଲ ଯେଉଁଟା ହେଇଛି, ଆଉ ରକ୍ତବର୍ଣ୍ଣ ଫୁଲ, ଏମିତି ବହୁତ ଗୁଡ଼ିଏ ଅଛି। 4 ପ୍ରକାର ହେଲା। ଗୋଟେ ନୀଳବର୍ଣ୍ଣ, ନୀଳ ହଳଦିଆ ବର୍ଣ୍ଣ ମିଶ୍ରିତ ଫୁଲ ଏହି ଜାତିର ଗଛରେ ହୁଏ। ହେଲା, ଫୁଲର ବର୍ଣ୍ଣ ଅନୁସାରେ ତାହାକୁ ସେ ଜାତୀୟ ବୋଲି କୁହାଯାଇଥାଏ। ପିତ୍ତ ଦାସକରଣଟାକୁ କୁରୁଣ୍ଟକ, ରକ୍ତ ଦାସକରଣଟାକୁ କୁରୁବକ, ନୀଳ ଦାସକରଣଟାକୁ ବାଣା ଏବଂ ନୀଳପିତ୍ତ ମିଶ୍ରିତ ଦାସକରଣଟାକୁ ଆର୍ତ୍ତଗଲ୍ୟ ଓ ବାସି କୁହାଯାଏ। ଏ 4 ଜାତି ଗଛର ଗୁଣ ପ୍ରାୟ ସମାନ। ହେଲା, ଏ ଗଛକୁ ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି ଏବଂ ଏହା ସବୁ ସ୍ଥାନରେ ବି ମିଳେ। କିନ୍ତୁ ଯେଉଁ ଆଡ଼େ ବି କିଛି ଅଲଗା ନାଁରେ କହୁଛନ୍ତି, ତ ଦୟାପୂର୍ବକ ସମସ୍ତେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିଦେବେ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଏହି ଗଛଟିର ନାମ ଏହା ବୋଲିକି। ହେଲା, ତ ଆସନ୍ତୁ ଏହାର ଶାସ୍ତ୍ରୋକ୍ତ ଗୁଣ ମାତ୍ରା କହୁଛି। ଏହା ଅମ୍ଳ, ମଧୁର, ତିକ୍ତରସ, ଉଷ୍ଣବୀର୍ଯ୍ୟ, ଶୀତଳା, କଣ୍ଡୁ, କୁଷ୍ଠ, ବ୍ରଣ, କ୍ଷତ, କଫ, ବାୟୁ, କୃମି, ଅମ୍ଳପିତ୍ତ, ବିଚର୍ଚ୍ଚିକା, ରକ୍ତଦୋଷ ଓ ବିଷଦୋଷ ନାଶକ। ମାତ୍ରାଟା ହେଉଛି 2 ଅଣା ଠାରୁ 1 ଭରି। ହେଲା, ଏବେ ଆସନ୍ତୁ ଜାଣିବା ଏହାର ରୋଗରେ ବ୍ୟବହାର ବିଧି। ପ୍ରଥମରେ କ'ଣ ଅଛି ଦେଖନ୍ତୁ। ଏହାର ପତ୍ର ରସକୁ ହଳଦୀ ସଙ୍ଗରେ ଗୋଳାଇ ଲଗାଇଲେ ଦେହର ଯାବତୀୟ ପ୍ରକାର କୃମି, ବ୍ରଣ, କଣ୍ଡୁ, ବାତ ପ୍ରଭୃତି ଭଲ ହୋଇଥାଏ। ଆଉ ଗୋଟେ ଦେଖନ୍ତୁ, ଦାସ କେରେଣ୍ଟା ପତ୍ର ରସ ସଙ୍ଗରେ ଭୃଙ୍ଗରାଜ ରସ ମିଶାଇ ରାଶି ତେଲରେ ରାନ୍ଧି ଛାଣିଦେବେ। ସେହି ତେଲକୁ ନିୟମିତ ଭାବରେ ମୁଣ୍ଡରେ ଲଗାଇଲେ ପାଚିଲା କେଶ କୃଷ୍ଣବର୍ଣ୍ଣ ହୁଏ। ଏବେ ଆସନ୍ତୁ ତାପର କ'ଣ ଅଛି ଦେଖିବା। ଏହାର ପତ୍ରକୁ ଛେଚିକି କ'ଣ କରିବେ ନା କଟା ଘାରେ ଲଗାଇବେ। ଯଦି ତାପରେ କ'ଣ କରିବେ, କଟା ଘାରେ ଲଗେଇକି ତାପରେ ପଟି ବାନ୍ଧିଦେବେ। ସେ ସ୍ଥାନରେ ଆଉ ଦରଜ ରୁହେ ନାହିଁ, ଅଳ୍ପ ଦିନ ମଧ୍ୟରେ ତାହା ଶୁଖିଯାଇଥାଏ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟେ, ଏଇଟାକୁ ମନେ ରଖନ୍ତୁ। ତାପରେ ଦେଖନ୍ତୁ କ'ଣ ଅଛି। ଏ ଗଛକୁ ଶୁଖାଇ କୁଟି ଚୂର୍ଣ୍ଣ କରିଦେବେ। ଏହି ଚୂର୍ଣ୍ଣରୁ ଅଳ୍ପ ନେଇ ଗରମ ଜଳ ସଙ୍ଗରେ ଗୋଳି ସେବନ କଲେ ଉଦରର ବାୟୁ, କୃମି ଓ କ୍ଷତ ପ୍ରଭୃତି ନିବାରିତ ହୋଇଥାଏ। ତାପରେ ଦେଖନ୍ତୁ କ'ଣ ଅଛି, 6 ନମ୍ବର। ଏ ଗଛର ପତ୍ର ରସରେ ମିଶ୍ରି ଗୁଣ୍ଡା କିମ୍ବା ଚିନି ମିଶାଇ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସେବନ କରିଲେ ଉଦରସ୍ଥ ବାୟୁ, କୃମି ଏବଂ କୁଷ୍ଠ, ବ୍ରଣ, କ୍ଷତ, ଭଗନ୍ଦର ଓ କଣ୍ଡୁ ପ୍ରଭୃତି ଚର୍ମଗତ ରୋଗ ଏବଂ ସବୁ ପ୍ରକାର ରକ୍ତ ଦୃଷ୍ଟି ରୋଗ ଭଲ ହୋଇଯାଏ। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ଏହାର ପତ୍ର ଛେଚି ଉଷ୍ଣ କରି କ୍ଷତ ଓ ବ୍ରଣାଦି ଉପରେ ଦୁଇ ଦେଇ ପଟି ବାନ୍ଧିଲେ ତାହା ଆଶ୍ଚର୍ଯ୍ୟ ପ୍ରକାରେ ଭଲ ହୁଏ। ଦାସକେରେଣ୍ଟା ପତ୍ର ରସରେ ଅଳ୍ପ ମହୁ ମିଶାଇ 3 ଦିନରେ 3 ଥର ସେବନ କରିଲେ ଉଦରସ୍ଥ କୃମି ସବୁ ଝାଡ଼ା ସହିତ ପଡ଼ିଯାଆନ୍ତି। ଆଉ ଏଇଟା ଶେଷ ଇଏ ଦେଖନ୍ତୁ, ଶେଷରେ ଲାଷ୍ଟ କ'ଣ ଅଛି। ଏ ଗଛର ସମସ୍ତ ଅଂଶକୁ ଆଣି ତା ସଙ୍ଗରେ ମରିଚ ଓ ଦାରୁ ହଳଦୀ ମିଶାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ ଅଳ୍ପ ଆଣି ମହୁ ସଙ୍ଗରେ ପ୍ରତ୍ୟହ 1 ଥର ଲେଖାଏଁ 7 ଦିନ ପର୍ଯ୍ୟନ୍ତ ସେବନ କରିଲେ ଅସାଧ୍ୟ କଣ୍ଡୁ, ଦଦ୍ରୁ, ଛଉ, ଚକ୍ଷୁପୀଡ଼ା, ବ୍ରଣ, ଭଗନ୍ଦର, ଅର୍ଶ, ଅର୍ବୁଦ, ଶୋଥ, କାମଳ, ଉଦରସ୍ଥ କୃମି, ବାୟୁ, ରକ୍ତଦୋଷ, ବିଷଦୋଷ, ଶୁକ୍ରଦୋଷ ଓ କୁଷ୍ଠରୋଗ ଭଲ ହୁଏ। ଏବେ ସରିଲା ରୋଗର ବ୍ୟବହାର ବିଧି। ଏବେ ଆସନ୍ତୁ ଜାଣିବା ତାନ୍ତ୍ରିକ ପ୍ରୟୋଗ କ'ଣ ଅଛି। ପ୍ରଥମରେ ଦେଖନ୍ତୁ କ'ଣ ଅଛି। ଶନିବାର କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ ଏ ଗଛର ଚେରକୁ ଆଣି ଦାଣ୍ଡ ଦ୍ୱାର ବନ୍ଧ ତଳେ ଏବଂ ବାଡ଼ି ଦ୍ୱାର ବନ୍ଧ ତଳେ ବାନ୍ଧି ଝୁଲାଇ ଦେଲେ ସେ ଗୃହରେ କୌଣସି ସଂକ୍ରାମକ ବ୍ୟାଧି ପ୍ରବେଶ କରିପାରେ ନାହିଁ। ତାପରେ ଦେଖନ୍ତୁ କ'ଣ ଅଛି ତାନ୍ତ୍ରିକ ପ୍ରୟୋଗ। ଦେଖନ୍ତୁ, କୌଣସି ରବିବାର ଦିନ ଏ ଗଛକୁ ଗୃହର ଦକ୍ଷିଣ ଦିଗରେ ରୋପଣ କରିବ। ଶନିବାର ଦିନ ଆଣି ଉତ୍ତର ପାର୍ଶ୍ୱରେ ଲଗାଇବ। ଏଥିରେ ଆକସ୍ମିକ ରୋଗରୁ ରକ୍ଷା ମିଳିଥାଏ। ବହୁତ ସୁନ୍ଦର କଥାଟିଏ। ତାପରେ ଦେଖନ୍ତୁ କ'ଣ ଅଛି। ମଙ୍ଗଳବାର, ଅଷ୍ଟମୀ, ନବମୀ କିମ୍ବା ଚତୁର୍ଦ୍ଦଶୀ ତିଥିରେ ଗଛର ମୂଳ ଖଣ୍ଡି ଆଣି ଚର୍ମ ରୋଗଯୁକ୍ତ ବ୍ୟକ୍ତିଠାରେ ଧାରଣ କରାଇଲେ ତାହାର ଦେହ ଭଲ ହୋଇଯାଏ। ଏବେ ଦେଖନ୍ତୁ, ଶେଷ ବା ତାନ୍ତ୍ରିକ ପ୍ରୟୋଗର ପୁରା ଏଇଟା ଲାଷ୍ଟଟା କହିଦେଉଛି। ଶନିବାର କିମ୍ବା ରବିବାର ଦିନ ସକାଳୁ ଏ ଗଛକୁ ନିମନ୍ତ୍ରୀ ଆଣି ବାହୁରେ ବାନ୍ଧିଲେ କନ୍ଦର୍ପ ପ୍ରାୟ ସୁନ୍ଦର ଦିଶେ। ଯେକୌଣସି ବି ଲୋକ ହେଉ, ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯୁବକ ଯୁବତୀ ଯିଏ ବି ହେଉ, ଶନିବାର କିମ୍ବା ରବିବାର ଦିନ, ଶନିବାର ଦିନ ନିମନ୍ତ୍ରଣ କରିଥିବେ, ରବିବାର ଦିନ ଯାଇକି ସେଇ ଗଛକୁ ନିମନ୍ତ୍ରିକି ଆଣିବେ। ତାହାକୁ ଯଦି ବାହୁରେ ଆପଣ ବନ୍ଧନ କରିବେ, ତାହେଲେ ଆପଣ ଦେଖିବେ କନ୍ଦର୍ପ ପରି ସୁନ୍ଦର ଦେଖାଯିବେ। ଏଥିରେ କୌଣସି ଇଏ ନାହିଁ। ଏଇଟା ବହୁତ ମାନେ ପୁରୁଣା କାଳିଆ ବହି ଯେହେତୁ, ଏଥିରେ ବହୁତ ସେ ମାନେ ପରୀକ୍ଷା ନିରୀକ୍ଷା କରିକି କୁହାହେଇଥିବ, ମୁଁ ଯାହା ଅନୁମାନ କରୁଛି। ତ ଏଥିରେ ତ କିଛି ଯେହେତୁ କିଛି ପଇସା ଖର୍ଚ୍ଚ ନାହିଁ, ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି କୁହନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ।